ସାଙ୍ଗମାନେ ଦେଖିପାରୁଥିବେ ଇଏ ହଉଛି ରାଜେନ୍ଦ୍ର ଦାସ, ଯାହାକୁ ରାଜୁଆନା ବୋଲି ଡାକନ୍ତି ସମସ୍ତେ। ଆଉ ଏପଟେ ଦେବ, ଆଉ ଦେବ ରାଜୁଆନା ଦି ଜଣ ବସିଛନ୍ତି ଏଠି। ତା ସହିତ ସେପଟେ ଆଉ ଜଣେ ପିଲାଟେ ବି ଠିଆ, ତା ନାଁ ହଉଛି ନେଉଳ। ଆମେ ସମସ୍ତେ ଅପେକ୍ଷା କରୁଛୁ ଆଉ ଜଣ ପିଲାକୁ। ଆମେ ବର୍ତ୍ତମାନ ଯାଉଛୁ ଆଜି ପାଇଁ ନରେନ୍ଦ୍ରପୁର କାମକୁ। ଆଉ ଜନ୍ମଦିନ କାମ ଆଇଟମ ହଉଛି ଭାତ, ଫ୍ରାଇଡ ରାଇସ୍, ଡାଲ ଫ୍ରାଏ, ଛେନା ପାସ୍, ନବରତ୍ନ, ଡ୍ରାଏ ଭଜା, ଫୁଲକୋବି ରସା, ଟମାଟର ଆପେଲ ଖଟା ଆଉ ପାମ୍ପଡ। ରାସ୍ତାରେ ଯାଉଛୁ, ଆମେ ଆସି ମାଲିକ ଘରେ ବି ପହଞ୍ଚିଲୁ। ଆମେ ମାଲିକ ଘରେ ପହଞ୍ଚି ସାରିଲା ପରେ ଆମର ଯୋଉ ରୋଷେଇ ଯୋଉଠି ହବ ସେଇଠିକି ଗଲୁ। ମୁରବି ଯିଏ ସେ ଆସି ଆମକୁ ସିଧା ଦେଲେ। ମା ଜଣଙ୍କ ସିଧା ଦେଇ ଚୁଲି ପାଖରେ ଆସି ମୁଣ୍ଡିଆ ମାରିଲେ। ଆମେ ଏପଟେ ଆମର ସବୁ ବୁହାବୁହି କରିସାରିଲା ପରେ ରୋଷେଇ ପାଇଁ ଷ୍ଟାର୍ଟ ହେଇଗଲା। ଏପଟେ କ୍ଷୀରି ପଡିଛି, ଏପଟେ ବେସନ ଜନ୍ତା ହଉଛି। ଆଉ ଏ କ୍ଷୀରି ଆଉ ବେସନର ଯଦି ଭିଡିଓ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଆପଣ ଦେଖି ନିଅନ୍ତୁ। ଆଉ ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ, ଫଲୋ କରନ୍ତୁ।